ନମସ୍କାର। ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ରାଶିର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ପ୍ଲସ୍ ଟୁ ଏବଂ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିପାରିବେ, ସେହି ସମ୍ପର୍କରେ ଆମର ଏହି ବିଶେଷ ଉପସ୍ଥାପନା। ତ କହିବାର କଥା, ଶାସ୍ତ୍ରରେ ଗୋଟେ କଥା ଅଛି, ନୀତିବାଣୀ ଯାହା କୁହାଯାଏ, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟମ କଦାଚନମ୍, ସ୍ୱଦେଶ ପୂଜ୍ୟତ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଜଣେ ରାଜା ନିଜ ଦେଶରେ ପୂଜା ପାଇଥାଏ, କିନ୍ତୁ ଜଣେ ପାଠ ପଢ଼ୁଥିବା ବ୍ୟକ୍ତି ଦୁନିଆରେ କେବେ ବି ହାରିନଥାଏ। ଦେଶ ବିଦେଶଠୁ ଆରମ୍ଭ କରି ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପୂଜା ପାଇଥାଏ, କାହିଁକିନା ତାର ଜ୍ଞାନ ତାର ଏମିତି ଭାବରେ କିଛି ମୁହୂର୍ତ୍ତ ସୃଷ୍ଟି କରିଥାଏ, ଚୋର ସବୁ ନେଇଯାଇପାରେ କିନ୍ତୁ ହେଲେ ଜ୍ଞାନକୁ କେବେ ନେଇପାରିବ ନାହିଁ, ଯାହାକୁ ନେଇକି ମଣିଷ ଏବେ ବି ଗର୍ବ କଲେ ବଞ୍ଚିଲେ 60 କୋଟି ମଲେ ବି 60 କୋଟି। ତାହେଲେ ଚିନ୍ତା କରନ୍ତୁ, ଜ୍ଞାନୀ ଲୋକ କେବେ ବି ଚାକରତ୍ୱ ହୋଇପାରୁନାହିଁ, ଜ୍ଞାନୀ ଲୋକ ସର୍ବୋଚ୍ଚ ରାସ୍ତା ଦେଖାଇଥାଏ। ତେଣୁକରି ପାଠ ପଢ଼ିବା ଆପଣମାନଙ୍କ ପାଇଁ ନିହାତି ଦରକାର, କାରଣ ଦୁନିଆରେ ପାଠ ଯଦି ନାହିଁ ଆପଣ ଗୋଟେ ମୂଲ୍ୟ ମଜୁରୀ ହୋଇକି ସିନା ବଞ୍ଚିପାରିବେ, ଆଉ କିଛି ଉଚ୍ଚ ଆଶା ଉଚ୍ଚ ସ୍ୱପ୍ନ ମଧ୍ୟ ଦେଖିପାରିବେ। ହଁ, ଆପଣ କହିପାରନ୍ତି ବିନା ପାଠୁଆ ଲୋକ ମଧ୍ୟ ସଂସାରରେ ବହୁତ ଭଲରେ ଅଛନ୍ତି, ହଁ ହେଇପାରନ୍ତି। ଜଣେ ନେତା ଚାହିଁଲେ ଜଣେ ଆଏସ୍ ହେଇପାରିବେନି, କିନ୍ତୁ ଜଣେ ଆଏସ୍ ଚାହିଁଲେ ଗୋଟେ ନେତା ହେଇପାରିବ। ତ ସେମିତି ବନ୍ଧୁ, ଆମେ ଆଲୋଚନା କରିବା ଏ ବର୍ଷ ରାଶିମାନଙ୍କ ସମ୍ପର୍କରେ, କେଉଁ ଛାତ୍ରଛାତ୍ରୀମାନଙ୍କର ରାଶି ତାଙ୍କୁ କୃତିତ୍ୱ ଏବଂ ପଦପଦବୀ ଏବଂ ପରୀକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ଉପାଧି ଯେଉଁଟା ପ୍ରଦାନ କରିବ ସେହି ସମ୍ପର୍କରେ ଆପଣ ଦେଖନ୍ତୁ। ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶି ବିଶିଷ୍ଟକୁ ନେଇ ଏ ବର୍ଷଟି ପରିଗଣିତ ହୋଇଥାଏ। ଖାଲି ଏ ବର୍ଷ କ'ଣ, ଦୁନିଆ ଆରମ୍ଭ ହୋଇଅଛି ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଥିବ, କିନ୍ତୁ ତା ଭିତରେ ଦେବଗୁରୁ ବୃହସ୍ପତି ଯଦି ବିଦ୍ୟା ଶିକ୍ଷା ସୌଭାଗ୍ୟ କ୍ଷେତ୍ରର ଅଧିପତି, ତାହେଲେ ଦେବଗୁରୁ ବୃହସ୍ପତି ତ ଧନୁରାଶିରେ ଅବସ୍ଥାନ କରିଛନ୍ତି। ଯଦି ଧନୁରାଶିରେ ଅବସ୍ଥାନ କଲେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କେଉଁ ରାଶିର ଛାତ୍ରଛାତ୍ରୀମାନେ ଏ ବର୍ଷ ପରୀକ୍ଷା ବା ଶିକ୍ଷା କ୍ଷେତ୍ରକୁ ନେଇ ନିଜେ ଗର୍ବ ଅନୁଭବ କରିପାରିବେ ସେହି ସମ୍ପର୍କ ଯଦି ଆମେ ଜାଣିବା, ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ବା ଛାତ୍ରଛାତ୍ରୀମାନେ ଏ ବର୍ଷ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ସର୍ବୋଚ୍ଚ ଉପାଧି ନିଶ୍ଚୟ ପାଉଛନ୍ତି। ସେ 2x1 ମେଷରାଶି ହେଉ କିମ୍ବା ଅଶ୍ୱିନୀ ନକ୍ଷତ୍ର 1x1 ମେଷରାଶି ହେଉ କିମ୍ବା କୃତ୍ତିକା ନକ୍ଷତ୍ର ମେଷରାଶି ହେଉ, ତ 3ଟି ରାଶି ନକ୍ଷତ୍ର ବିଶିଷ୍ଟ ମେଷରାଶି ପାଇଁ ଏ ବର୍ଷଟି 2020 ବର୍ଷ ପରୀକ୍ଷା ଏବଂ କୃତିତ୍ୱ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତାର ମୁହୂର୍ତ୍ତ ରହିଛି, ଆଉ ଏହି ଛାତ୍ରଛାତ୍ରୀମାନେ ନିଶ୍ଚୟ ଭାବରେ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବେ। କିନ୍ତୁ ବୃଷ ରାଶି ପାଇଁ କଷ୍ଟ ହେବ। ମିଥୁନ ରାଶିର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି ହେବେ ଓ ନିଶ୍ଚିତ ଭାବରେ ତାଙ୍କର ଆଶାନୁରୂପକ ଫଳ ପାଇବା ସହିତ ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ସଫଳତାର ହାର ମଧ୍ୟ ପାଇପାରିବେ। କିନ୍ତୁ କର୍କଟ ରାଶି ପାଇଁ ଟିକିଏ କଷ୍ଟଦାୟକ ସମୟ ଚାଲିଛି, କିନ୍ତୁ ସିଂହ ରାଶି ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ସର୍ବୋଚ୍ଚ ଉପାଧି ଏବଂ ପଦପଦବୀ ସହିତ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ 2020 ବର୍ଷ ନିଶ୍ଚିତ ଭାବରେ ସଫଳତା ଦିଗରେ ଅଗ୍ରଗତି କରିବା ସହିତ ଯେଉଁଟାକି ଏହି ପରୀକ୍ଷା କୃତିତ୍ୱ ପ୍ଲସ୍ ଟୁ ବା ମ୍ୟାଟ୍ରିକରେ ନିଶ୍ଚିତ ଆନନ୍ଦ ଉଲ୍ଲାସରେ ସମୟ କାଟିପାରିବେ, ଏମାନଙ୍କ ପାଇଁ ମଧ୍ୟ ଭଲ ଅଛି। କିନ୍ତୁ କନ୍ୟା ରାଶି ପାଇଁ ଟିକିଏ କଷ୍ଟଦାୟକ ହେବ, ମଧ୍ୟମ ଫଳ ପ୍ରାପ୍ତି ହେବେ। ତୁଳା ରାଶି ଜାତୀୟ ଛାତ୍ରଛାତ୍ରୀମାନେ କଷ୍ଟ ପାଇପାରନ୍ତି, କିନ୍ତୁ ବିଛା ରାଶିର ଛାତ୍ରଛାତ୍ରୀମାନେ ଏ ବର୍ଷ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରି ଓଡ଼ିଶାରେ ନାଁ କମେଇବେ ଏବଂ ପିତାମାତାଙ୍କର ସର୍ବସ୍ୱପ୍ନକୁ ସାକାର କରିବେ। କିନ୍ତୁ ଧନୁରାଶି ପାଇଁ ଟିକିଏ ଦୁଃଖଦାୟକର ମୁହୂର୍ତ୍ତ, ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳପ୍ରାପ୍ତି ହେବେ ନାହିଁ। କିନ୍ତୁ ମକର ରାଶି ପାଇଁ ଟିକିଏ ଆଘାତ ନୈରାଶ୍ୟ ଭାବ ରହିଛି ଏବଂ କୁମ୍ଭ ରାଶି ଜାତୀୟ ଛାତ୍ରଛାତ୍ରୀମାନେ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ପ୍ଲସ୍ ଟୁ ପରୀକ୍ଷାରେ ସର୍ବୋଚ୍ଚ ଉପାଧି ସହିତ ମାନ ସମ୍ମାନର ଅଧିକାରୀ ହେବେ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, ଏମାନଙ୍କର ଚେଷ୍ଟା କଷ୍ଟ ସଫଳ ହେବ ଏବଂ ଭଗବାନ ପୁରୁଷୋତ୍ତମ ଏମାନଙ୍କୁ ବିଦ୍ୟା ପରିଭୂଷଣରେ ଆଭୂଷିତ ମଧ୍ୟ କରାଇବେ। କିନ୍ତୁ ମୀନରାଶି ଜାତୀୟ କୁମ୍ବା ଛାତ୍ରଛାତ୍ରୀମାନେ ବା ମହିଳାମାନଙ୍କ ପାଇଁ ବହୁତ ଭଲ ଅଛି ଏବଂ 2020 ବର୍ଷ ନିଶ୍ଚିତ ଭାବରେ ଶୁଭଦାୟକ ଫଳ। ଏମାନେ ବିଦ୍ୟା ଏବଂ ଅର୍ଥ କ୍ଷେତ୍ରରେ ଚାକିରି ବାକିରି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ପ୍ଲସ୍ ଟୁ ଏବଂ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ଉପାଧି ନିଶ୍ଚିତ ଭାବରେ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏଥିଲା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଏବଂ କୃତିତ୍ୱମୂଳକର
उपस्थापना तो आज पर्यंत समय सारे कार्यक्रम को ये रखा विदाय नवा नमस्कार।